कौन है लहे मामा? कौन हला झिଅ ଏଟା ଫେରି ଦେଲ ଏ ସେ କଣ କୁଦ କରେ ଖାଅ मोबाइल लाग जाओ खबर ଆଉ ପରା କହିଲି ଆଁ ସବୁ ରଖିଦବା ଦୁଷ୍ଟ ଲୋକ ରଖିଦବା ଏ मैं जाती हूँ बाहर कर दूंगा ହଁ सब देख लो ନାମ ନାମ ହେଇଗଲା मामा एपिसोड केमती आछि ना कहले ଏଇଠି ବସ ଏଇଠି ବସିକି ଏଟା ବସିବା ଉପରେ ଏଇଠି ହଁ ଏଇଠି ବସିକି ନା ସବୁ ଝିଅ ହେଲା ନା ଝିଅଟା कौन है लहे भल लागला कि खाइबो मामा ତମର ଫେଭରେଟ ନା ଝିଅ ଝିଅ ତମ ପାଣି ରେଡି ହେଇଗଲା ପାଣି ରେଡି ହେଇଗଲା मामा को टाटा कर दियो मामा को बाय कर दियो बाय बाय सब शिकिबो हरे राम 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 हरे राम कृष्ण कृष्ण हरे कृष्ण राम राम हरे हरे कृष्ण कृष्ण हरे हरे ସେଇଠି ଠାକୁର ଆମର ସେଇଠି ଅଛନ୍ତି ନା ଏପଟେ ଦେଖ କେତେ ବଢିଆ ଝିଅ ଏଇଠି ତାଲ ତାଲ କରିଦେଲା ହାଇ କରିଦେଲା ହାଇ ଛାଡ ନମନ କର ହାଇ ଭାଇ ଛାଡ ନମନ କର କେମିତି ମୁଣ୍ଡିଆ ମାରୁଛ କାହିଁ ମୁଣ୍ଡିଆ ମାରୁଛ କାହିଁ କେମିତି ଦେଖନ୍ତୁ ମୁଣ୍ଡିଆ ମାରୁଛ ନା मुंडिया मारो बोले एमती मुंडिया मारतो ना ଝିଅ କେମିତି କେମିତି ମୁଣ୍ଡିଆ ମାରିଦେଲା ଆଉ ଥରେ ମୁଣ୍ଡିଆ ମାରିଦେଲା ମୁଣ୍ଡିଆ ମାରିଦେ ଟିକେ ବାବା କେମିତି ଗେଲ କରିଦଉଛ ନାଇଁ ବାବା କେମିତି ଗେଲ କରିଦଉଛ ଦେଖ ବାବା ଗେଲ କରିଦଉଛ
ଭିଡ଼ିଓ କରିବା ଗଣେଶ ଠାକୁରଙ୍କୁ ହାଇଟ୍ ଦେଖ ଏଟା ତମକୁ ସେ କହୁଛି ହାଇଟ୍ ଦେଖ ପାଟି ତ ଫିଟୁ ଆମର ଏଇଠି ଗଣେଶ ଠାକୁର ଅଛନ୍ତି ଏ ଉପରେ ଗଣେଶ ଠାକୁର ଅଛନ୍ତି ଆମର ଏଇଠି ତ ଭଲ ଦେଖାଯିବନି ଲାଇଟିଂ ଭଲ ନାହିଁ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଫ୍ରି ଲାଇଟିଂ ସେଥିପାଇଁ ଟିକେ ଭଲ ଆସୁନି ଉଜ୍ଜଳ ହଉନି ଆଉ ଝିଅ କ'ଣ କହୁଛନ୍ତି ଦେଖ ତମେ ଗଣେଶ ଠାକୁରଙ୍କୁ ଦେଖ ପାଟି ତ ଫିଟୁନି କଣ ପିଲାବେଳୁ ଶିଖି ଯାଇଛନ୍ତି ତମେ କ'ଣ ଖାଇଛ ସବୁ ନଷ୍ଟ କରିଛ ପାଣି କେମିତି ପିଅ ପାଣି ପାଣି ହଁ ହେଲା ହେଇଗଲା ଗଣେଶ ପାଣି ପିଇବ କି ମାମା ଆଉ ଦେବି ଏବିସି ଏମତି ଆଉ ହଁ ନାଇଁ ତମେ ଜାଣିଛ କି ଦେଖ ଦେଖ ହେଟ୍ ଦେଖ ମାମା ଏବିସି କହିଦେଲ ଏବିସିଡି କହିଦେଲ ସେଠି କେମିତି କହୁଛ କହିଦେଲେ ମାମା ଏବିସି କହିଦେଲା ବାବା ଶୁଣିए ବାବା ଶୁଣିବି ଏବିସି କହିଦେଲେ ତ ବାବା କହିଦେଲା ଆଜି ବାବା କହିଦେଲା ଆରେ ବାବା ଓହୋ କେତେ ବାବା କେତେ ଖୁସି ଦେଖିଲେ ଯେହେତୁ ଆମ ଝିଅ ସବୁ ଏକୁ ଚିନି ଦେଇଛନ୍ତି ଏଚକୁ ଚିନି ଦେଇଛନ୍ତି ବିକୁ ଚିନି ଦେଇଛନ୍ତି ହଁ ଏ ଫର୍ apple B for ball A for apple apple A for apple okay